ମାମୁଁ ଶ୍ୱଶୁର ବାପା ମାମୁଁ ଶ୍ୱଶୁର ବାପା ଘରେ ଅଛନ୍ତି କି? আরে আরে বড়জাজ ভাই কোন খবর নেই তম পাদ সিধা আসি মো দাଣ୍ଡରେ অন্তত খবর নাই কোন ফরমাইশ গাজর হালুয়া না আম্ব পଣସ উপরে কথা হবা କଥା କଣ କି ଆପଣଙ୍କ ଭାଣିଜୀକୁ ମୁଁ ବାହାହେଲା ପରେ ବାପା ତାକୁ ନେଇ ଜାପାନ ଯିବେ ହନିମୁନ। আরে ମୋ ଭାଣିଜୀ ତ ତମେ ଭାବ ପୁଣି ବାପା ହନିମୁନ ପାଇଁ ଜାପାନ ଯିବେ ବାପାଙ୍କ କୁନି ଘରେ ଟିକେ ହନି ଜାତ ହେଲାଣି କି? ନାଇଁ କଥା କଣ କି ବାପା ଆମକୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ ଛାଡ଼ିବା ତାପରେ ଆପଣଙ୍କ ଭାଣିଜୀ ଆଉ ମୁଁ ସାଙ୍ଗ ହେଇକି ଆମେ ଜାପାନ ଯିବୁ। ମୁଁ କଣ କହୁଥିଲି କି ଆପଣ ଆମ ସାଙ୍ଗେ ଚାଲୁନାହାନ୍ତି ଜାପାନରେ ହନିମୁନ କରିକି ଆସିବେ। କଣ ଆରେ ଯେ ହନିମୁନ ନା ଶୀତମେଳା ବା ତମେ ସାଙ୍ଗ ହେଇକି ଯିବା ତମେ ତ ବାହା ହେଇନ ମତେ ଡାକିଲଣି ଜାପାନ ଲୋକ ତ ବହୁତ ଚାଲାକ ତମକୁ ନଡିଆ ପାଇଁ ପଠେଇ ଦେଇକି ଭିତରେ ବସି ପଇଡ ଖାଇଦେବେ। ଖାଆନ୍ତୁ ମୁଁ ତ ପଇଡ଼ ଖାଏନି ମୁଁ ତ ବଡ଼ ତାଳ ଖାଏ। ଘୋଡା ପିଅ ତମେ